এই লাইট সব দেখিলু, খুশি লাগিলা। পিলা মানুষ আনিকি আসিলু দেখাই কি সেই জিনিস দেখা ঘর পাখ থাই পুরী লোক হয়ে আমাকে এত আগ্রহ লাগিলা, যাদ্বারা কি আমি দেখা আসিলু। ଶ୍ରୀକ୍ଷେତ୍ରର ପ୍ରାଚୀନ ସେତୁ ହେଉଛି ଅଠରନଳା, ଯାହା ଏବେ ନୂଆ ରୂପରେ ଝଲସି ଉଠିଛି। ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ହୋଇଛି ସମ୍ପୂର୍ଣ୍ଣ ବ୍ରିଜ୍। ବ୍ରିଜ୍ ଉପରେ ଆଲୋକରେ ଲେଖାଯାଇଥିବା ଜୟ ଜଗନ୍ନାଥ ଭକ୍ତମାନଙ୍କୁ ଆକର୍ଷିତ କରିଛି। ଦିନ ଥିଲା ଏହି ଅଠରନଳା ଅତି ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା, ଏବେ ପରିକ୍ରମା ପ୍ରକଳ୍ପର ସୌନ୍ଦର୍ଯ୍ୟକରଣ ଦ୍ୱାରା ଏହା ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଆଜ୍ଞା ହଁ, ଅଠରନଳା ବ୍ରିଜ୍, ପାର୍କ ଓ ସ୍ଥାନୀୟ ଗରୁଡ଼ ସ୍ତମ୍ଭ ସହିତ ସମ୍ପୂର୍ଣ୍ଣ ରାସ୍ତାକୁ ଆଲୋକମାଳାରେ ସଜାଯାଇଛି। ଏହା ସହିତ ରାସ୍ତା କଡ଼ରେ ରଖାଯାଇଥିବା ବିଭିନ୍ନ ଶୋ ଗଛ ଏହାର ସୌନ୍ଦର୍ଯ୍ୟକୁ ଦୁଇଗୁଣ କରିଛି। ଆଗରୁ ଏ ପରିବେଶ ବହୁତ ଅଳିଆ ଆବର୍ଜନା ଥିଲା, ଏବେ ଯାହା ହୁଏ ଆମର ଲିଚୁ ଫିଚୁ ଲାଗିକି ଲାଇଟ୍ ବ୍ରାଇଟନେସ୍ କରିକି ଆମର ବହୁତ ସୁନ୍ଦର ଦେଖାଯାଉଛି। ପୁରୀଟା ବହୁତ ଆମର ଷଷ୍ଠ ପୁରୀ ହୋଇଯାଇଛି, ଆଉ ଅଠରନଳାରୁ ଲୋକ ଯେଉଁ ଆସନ୍ତି ବହୁତ ଦୂରରୁ ଆସୁଛନ୍ତି, ଯାହା 5-10 ମିନିଟ୍ ଆସିକି ଫଟୋ ଉଠେଇ ପାରୁଛନ୍ତି, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଆମେ ପୁରୀ ଜିଲ୍ଲାରେ ହୋଇକି ଲୋକ ଅନୁଭବ କରୁଛୁ। ଆମେ ସାଜସଜା ଏପରି ହୋଇଛି ଯେ ରାତି ସମୟରେ ଏହି ରାସ୍ତା ଦେଇ ଯାଉଥିବା ଯେକୌଣସି ଲୋକଙ୍କ ମନ ଆନନ୍ଦରେ ଭରିଯିବ। ଏବେ ସନ୍ଧ୍ୟାରେ ଏହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି। ଏହା ସହିତ ରାସ୍ତାରେ ଯାଉଥିବା ଯେକୌଣସି ଲୋକ ଟିକେ ଅଟକି ସେଲ୍ଫି ନେବା ପାଇଁ ବାଧ୍ୟ ହେଉଛନ୍ତି। ବହୁତ ସୁନ୍ଦର ହୋଇଛି, ଏଇଟା ଦେଖିବା ପାଇଁ ସ୍ୱତନ୍ତ୍ର ଆମେ ଘରୁ ଆସିଲୁ ଦେଖିବା ପାଇଁକି, ଆଉ ବାହାର ଲୋକ ବି ବହୁତ ଆସିକି ଦେଖୁଛନ୍ତି। ଏଇଟା ଆମ ପୁରୀ ପାଇଁ ବହୁତ ଗୋଟେ ଗର୍ବ ଆଉ ଗୌରବ, ବହୁତ ଖୁସି ଲାଗିଲା ଜାଗା ଦେଖିକି। ସେ ପରିବେଶଟା ବହୁତ ପୁରୁଣା ଥିଲା, ଏବେ ବହୁତ ଉନ୍ନତି ହୋଇଛି ଭଗବାନ ଦରକାର ଠାକୁରଙ୍କ ଜଗନ୍ନାଥଙ୍କ କୃପାରୁ। ବହୁତ ବହୁତ ମାନେ ଆମ ସରକାରଙ୍କୁ ଉନ୍ନତି ହେଉଛି, ତେଣୁ ବହୁତ ଖୁସି ଲାଗୁଛି। ଲୋକମାନେ ବହୁତ ଲୋକ ଆସିକି ଅଠରନଳାରେ ବି ଉପଭୋଗ କରିବା ପାଇଁ ଆସିକି ପାର୍କରେ ବୁଲୁଛନ୍ତି, ଲାଇଟ୍ ଦେଖୁଛନ୍ତି। ଏଇ ଲାଇଟ୍ ସବୁ ଦେଖିଲୁ, ଖୁସି ଲାଗିଲା। ପିଲାମାନଙ୍କୁ ଆଣିକି ଆସିଲୁ ଦେଖାଇବା ପାଇଁକି, ସେଇ ଜିନିଷ ଦେଖିବା ପାଇଁ ଘର ପାଖ ଥାଇ ପୁରୀ ଲୋକ ହେଇକି ମଧ୍ୟ ଆମକୁ ଏତେ ଆଗ୍ରହ ଲାଗିଲା, ଯାହାଦ୍ୱାରା କି ଆମେ ଦେଖିବାକୁ ଆସିଲୁ। ଯାହା ହଉ, ଆଗ ଅପେକ୍ଷା ଜାଗାଟା ବହୁତ ସୁନ୍ଦର କରିଦେଇଛନ୍ତି, ଆଉ ଆମେ ବି ଆସିଛୁ ସାଙ୍ଗମାନେ ସବୁ ମିଶିକି ଫଟୋ ସେଲ୍ଫି ଟିକେ ନେବାକୁ ବହୁତ ଉତ୍ସାହିତ ଲାଗୁଛି, ଆଉ ଏମିତି ଚାଲିଥାଉ ସୁଦୀର୍ଘ ଦିନ ପାଇଁ। ଜୟ ଜଗନ୍ନାଥ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।